କିଛି ସୁଯୋଗ ନାହିଁ। ଶେଷ ପାୱାର ପ୍ଲେ ଓଭର ସୁନ୍ଦର ବୋଲିଂ ମଧ୍ୟ କାହ୍ନାଙ୍କ ଦ୍ୱାରା। ଏଠି ସର୍ଟ ବଲ୍ ଥିଲେ ମଧ୍ୟ ବଲଟି ଲେଗ୍ର ବହୁବାର ହ୍ୱାଇଟ୍ ଆଉ ଏକ ଅତିରିକ୍ତ ରନ୍। ଦଳ ରନ୍ ସଂଖ୍ୟା ଯାଇ ପହଞ୍ଚିଲା 38। ଶେଷ ପାୱାର ପ୍ଲେ ଓଭର ଦେଖାଯାଉ କଣ ଫାଇଦା ଉଠାଉଛନ୍ତି ବ୍ୟାଟ୍ସମ୍ୟାନ୍। ଏଠି ନିଶ୍ଚିତ ଆକାରରେ ବଲର ମନୋଜ ତାର ପ୍ରଥମ ବଲ୍ ଦୁଇଟା ବଲ୍ ଏବଂ କ୍ୟାଚ୍ ଥିଲେ ମଧ୍ୟ ଫିଲ୍ଡରଙ୍କ ଦ୍ୱାରା ପ୍ରୟାସ ଥିଲା କିନ୍ତୁ ଏତେ ବି ସୁନ୍ଦର ପ୍ରୟାସ ନଥିଲା କି କ୍ୟାଚ୍ ଟିକେ ଅକ୍ତିଆର କରିପାରିଲେ ବାଉଣ୍ଡ୍ରି ବାହାରକୁ 4 ରନ୍ ପାଇ। ନିଶ୍ଚିତ ଲେଜି ଫିଲ୍ଡିଂ କହିପାରିବା କାରଣ ଏହିପରି କ୍ୟାଚ୍ ଧରିବାକୁ ପଡ଼ିବ ନଚେତ୍ ମ୍ୟାଚ୍ଟି ମଧ୍ୟ ହାତରୁ ଖସି ଯାଇପାରେ। ପୁଣି ଅପୂର୍ବ ଯିଏକି ୱାନ୍ ସାଇଡ୍ ଚାର୍ଜ କରି ଚାଲିଛନ୍ତି ବୋଲରଙ୍କ ଉପରେ। ଚତୁରାତ୍ମକ ବୋଲିଂ ଯାହାକୁ କ୍ରିକେଟରେ କୁହାଯାଏ ବୋଲରଙ୍କ ଦ୍ୱାରା